ଆରେ କଣ ପକେଇଲ? ଓହୋ, ସେଇ ଡ୍ରେସିଂ ଟେବୁଲ ଉପରେ ପରା ଥିଲା। ସକାଳେ ତ ଦେଖିଥିଲି। ପାଇଲ ନା ଯିବି? ଆଚ୍ଛା ହଉ। ଘର ଭିତରେ ଏତେ ସାରା ଜିନିଷ, କୋଉ ଜିନିଷ କୋଉଠି ଅଛି ତମେ କେମିତି ମନେ ରଖିପାରୁଛ? ପ୍ରକୃତରେ ତମ ବୁଦ୍ଧିକୁ ମାନିବା କଥା। ସେଇଥିପାଇଁ ତ ଏତେ ଦିନ ହେଲାଣି ଘର ମୁଁ ଚଳଉଛି ନା। କଣ ବସି ପଇଲ ମ? ଆସିଲ ଟିକେ ଦେଖିବା। କଣ କହୁଛ? ନାଇଁ ମୁଁ ଗୋଟେ ଜିନିଷ ଆରମ୍ଭ କରୁଛି ଯେ ଆଜି ହିଁ ଆରମ୍ଭ କରୁଛି ମୁଁ। ଦେଖିବ ବୁଲ ଟିକେ ହେଲେ ତ ମାପଟା ଜାଣି ହେଇଯିବ। ମୋ ପାଇଁ ଏତେ କଷ୍ଟ କରିବା କଣ ଦରକାର? ତମ ପାଇଁ କିଏ କରୁଛି ମ? ଆଉ କେତେ ଖଣ୍ଡ ତମ ପାଇଁ ବୁଣିବି କହିଲ? ତମେ ଏମିତି ଫିଟ୍ ଫାଟ ହେଇକି କୁଆଡେ ବାହାରିଲ? ଏବେ ପରା ବୁଲିକି ଆସିଲ। ବୁଲିକିରି ଆସିଲି ମାନେ? ମାନେ କଣ? ଏବେ ପରା ଯାଇଥିଲ କୁଆଡେ ବୁଲିକି ଆସିଲ? ମାନେ ଏବେ ବାହାରକୁ ଯାଇଥିଲ ଟି ବୁଲିବା ପାଇଁ କି? ସେଟା ମର୍ଣ୍ଣିଂ ୱାକ୍। ତମ କହିବା କଥା ମୁଁ ମର୍ଣ୍ଣିଂ ୱାକ୍ ଟା କଣ ବୁଲାବୁଲି? ନାଇଁ ହଁ ସେଇ ଏକା କଥା ମ। ମର୍ଣ୍ଣିଂ ୱାକ୍ ରେ ଯାଇଥିଲ। ମର୍ଣ୍ଣିଂ ୱାକ୍ କହିଲେ ବାବୁ ଜାଣିବେ, ନହେଲେ ଜାଣିପାରିବେନି। ବୁଲିବା କଥା କହିଲ ନା। ଭଲ ଆଉ। ଶୁଣ, ମୋର ଡେରି ହେଲାଣି, ମୁଁ ଆସୁଛି। ହଁ ଯାଉନ, ତମକୁ କିଏ ଅଟକେଇଛି? ଯାଅ। ଯେତେବେଳେ ଜବରେ ଥିଲ ସେତେବେଳେ ବି ତମ ପାଖରେ ସମୟ ନଥିଲା। ଆଉ ସହଜରେ ତ ବାବୁ ଏବେ ରିଟାୟାର୍ଡ କରିସାରିଲେଣି। ଆଉ କୋଉ ସମୟ ତମ ପାଖରେ ହବ ଯେ ତମେ ଘରେ ସମୟ ଦବ? ଯାଅ, ସେପଟେ ସାଙ୍ଗମାନେ ଅପେକ୍ଷା କରିଥିବେ। ତମେ କଣ ଚାହୁଁଛ? ଦିନ ରାତି ଘର ଭିତରେ ବସିକି ରହିଥାନ୍ତି? ଜମା ନୁହଁ। ତମକୁ ମୁଁ କେତେବେଳେ କଥା କହିଲି ଯେ ତମେ ଦିନ ରାତି ଘର ଭିତରେ ବସିକି ରୁହ? ତମେ ବସିକି ରହିବା ଲୋକ ନୁହଁ। ଯାଅ। ଇନଡାଇରେକ୍ଟଲି ତମେ ସେଇଆ ମିନ୍ କରୁଛ। ବୁଝିଲ ତୃପ୍ତି, ତମର ଏଇ ଯୋଉ କମ୍ପ୍ଲେନ୍ କରିବାର ଆଟିଚ୍ୟୁଡ୍ ଜମା ଯିବ। ସତ କଥା କହିଲେ କମ୍ପ୍ଲେନ୍ କଲି। ଯଦି ମିଛ କଥା କହିବି ମୋ ସ୍ତ୍ରୀ ଭାରି ଭଲ। ଧନ୍ୟ କହିବ। ନାଇଁ ମୁଁ ଏଇଠି ଗୋଟେ ତିଆରି କରୁଛି ଆଉ। କାହା ପାଇଁ? ମଲା, ଏତେ କଥାରୁ ତୁ କଣ ପାଇବୁ କହିଲୁ? କାହା ପାଇଁ ତ ହେଲେ ଗୋଟେ କରୁଛି, ତୋର ଜାଣିବା କଣ ନିହାତି ଦରକାର? ବାପା ମର୍ଣ୍ଣିଂ ୱାକ୍ ଫେରିଲେଣି? ତୋ ବାପା ମର୍ଣ୍ଣିଂ ୱାକ୍ରୁ ଫେରିକି ପୁଣି କୁଆଡେ ବାହାରିକି ପଳେଇ ଗଲେଣି। କାଇଁ, କଣ କାମ ଅଛି ଯଦି ମତେ କହୁନୁ, ମୁଁ କହିଦେବି। 2 ଦିନ ହେଲା ଟ୍ରାଏ କରୁଛି ତାଙ୍କ ସହିତ କଥା ହେବି ବୋଲି। ସେ କୋଉ ଘରେ ରହୁଛନ୍ତି, ତାଙ୍କୁ କଣ କହିବି? ଦେଖ, ତୋ ବାପା ହଉଛନ୍ତି ବୁଲା ବାତେରିଆ ଲୋକ। ଯେତେବେଳେ ଚାକିରିରେ ଥିଲେ ସେତେବେଳେ ସମୟ ନଥିଲା, ଏବେ ତ ସହଜକେ ରିଟାୟାର୍ଡ କରିସାରିଲେଣି। ବାକି ତାଙ୍କ ପଛରେ ଆଉ କିଏ ହାତ ଦବ କିରେ? ଯେତେବେଳେ ଖୋଜିବୁ ବାବୁ ଯାଇକି ବାହାରେ ସାଙ୍ଗମାନଙ୍କ ପାଖରେ। ମତେ କହ, କଣ କଥା ଅଛି? ମୁଁ ଆସିଲେ କହିଦେବି। କହ। ନାଇଁ ଥାଉ, ତତେ କହି କିଛି ଲାଭ ନାହିଁ। ବାପା ଆସନ୍ତୁ, ତାଙ୍କ ସହିତ କଥା ହେବି। ପିନ୍ଧିବୁ? ତୁ ବି ପରମ ଜିଦିଆଟେ, ବୁଝିଲୁ? ମିଟିଂ ଅଛି ତ ଆଜି ଅଫିସରେ। ସଞ୍ଜନା, ତମେ ମୋ ସହିତ ଯିବ ନା ତମେ ଓଲା ବୁକ୍ କରିଦେବି? ନା ମୁଁ ତମରି ସାଙ୍ଗରେ ଯିବି। ଟିକେ ଅପେକ୍ଷା କରୁନ। ଆରେ ଭାଇ, ମୋର ମିଟିଂ ଅଛି, ତମେ ଏମିତି ହେଲେ ହବ? ଓହୋ, ବାସ୍ 2 ମିନିଟ୍। ଏ ତୁ ତ କହିଲୁ ତୋର ମିଟିଂ ଅଛି, ତୁ ଯିବୁ। ସିଏ କୁଆଡେ ଯିବ ତୋ ସାଙ୍ଗରେ? ବାହାରକୁ ଯାଉଛ ବୋଧେ? ମୋର ଅଫିସ କାମ ଅଛି। ମ୍ୟାଡାମ ବୁଲିବାକୁ ଯିବେ, ତାଙ୍କୁ ଡ୍ରପ୍ କରିବାକୁ ପଡିବ ନା। ଚାଲ। ଆରେ, ମିଟୁର ଶବ୍ଦ କିଛି ଶୁଭୁନି। ଉଠିଯିବି। ତାକୁ ଖାଇବାକୁ ଦବ ନା ନାଇଁ? ତାକୁ ଖାଇବାକୁ ଦେଇକି ତାକୁ ଚୁପ୍ କର। ଓହୋ, ବୋଉ ଅଛନ୍ତି, ବୋଉ ତାଙ୍କର ବୁଝିଦେବେନି। ବୋଉ, ଦେଖେ ଡେରି ହେଲାଣି, ଆମେ ଯାଉଛୁ। ତୁ ଟିକେ ମିଟୁକୁ ଖାଇବାକୁ ଦେଇଦବୁ। ଆସିଲି, ଆସ। ବୋଉ, ତାକୁ ମନେ କରିକି ଖାଇବାକୁ ଦେଇଦେବେ। ଠିକ୍ ଅଛି?
ହଁ ହଁ ହଁ। ମା ଏ ମା କଣ କଣ ଯେ ଓ ଶିଖିଛି ତ ପଦେ ମା ମା କି ଗଳିଆ ଡାକରେ ଡାକୁଛୁ ରେ ମିଟୁ ଭାରି ସୁନ୍ଦର ତ ଡାକ କଣ କହୁନୁ ଏମାନେ ବି କାହିଁକି ଆକୁ ଏମିତି ଏ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଛନ୍ତି କେଜାଣି ଉଡେଇ ଦେଲେ ତ କଥା ଯାଆନ୍ତା ବଡ଼ ଦେଉଳର ମା ମା କେମିତି ସେ ଚଢେଇଟା ସେ ଘର ଭିତରେ ରହି ସବୁ କଥା ଜାଣିପାରୁଛି ଘରେ ପାଦ ଦଉ ଦଉ ଚିଲଉଛି ଧୁନାଇଲା ଧୁନା ପଳେଇଲା ବୁଝିଲୁ ଦୁନା ଗୋଟେ ସତ କଥା କହିବି ଏମାନେ ଭାରି ଜାଣିବାର ରେ ମଣିଷ ମାନଙ୍କ ଠାରୁ ବି ଢେର ବେଶୀ ଇଏ ମା ନିଅ ତମ ପାନ ଆଜି ଗୁଜୁରାତି ନଥିଲା ଯେ ଲବଙ୍ଗଟେ ମାରିକି ଦେଇଛି ହଁ ଓହୋ ହେ ଲବଙ୍ଗ ଗୁଡା କାହିଁକି ଦଉଥିଲୁ କହିଲୁ ତୁ ଭଲରେ ଜାଣିଛୁ ମତେ ଲବଙ୍ଗ ଜମା ଭଲ ନୁହଁ କାହିଁକି ଦଉଥିଲୁ ରେ ମା ଲବଙ୍ଗଟା ତ ପାନ ଉପରେ ଖସିଛି ତମକୁ ଯଦି ଭଲ ନ ଲାଗୁଛି କାଢିକି ଫୋପାଡି ଦବନି ତୁ ଲବଙ୍ଗଟା ତତେ କିଣିକି ଆଣୁଛୁ ନା ମାଗଣା କିଏ ଦଉଛି କହିଲୁ ଫୋପାଡ଼ି ଦେବି ମାନେ ହଁ ହରେ ଏଡ଼ିକି ଟିକେ ପ୍ୟାକେଟ ପରା 10 ଟଙ୍କା ବୁଝିଲୁ ତୁ ପୁଣି ଦୋକାନ କରିକି ଲବଙ୍ଗ କହୁଛୁ ଫୋପାଡ଼ି ଦିଅ ତୁ ଦବୁ କାହିଁକି ମୁଁ ଫୋପାଡ଼ିବି କାହିଁକି ଆଉ କହ ତୋର ବେପାର କେମିତି ଚାଲିଛି କହ କଣ ବେପାର କଥା କହୁଛ ମା କଲୋନୀ ଭିତରେ ଛୋଟ ପାନ ଦୋକାନ କେତେ ବା ଚାଲିବ ବୁଝିଲ ମା ଭାବୁଛି କେବିନଟାକୁ ଛକ ଉପରକୁ ଉଠେଇଲି ଆଚ୍ଛା ସେଠି ଭଲ ବେପାର ହବ ମା ଛକ ଉପରକୁ ଏ ନେ ଇଏ କଣ ମା ପିଠା କରିଥିଲି ତ ତୁ ତ ପିଠା ଭଲ ପାଉ ତୋ ପାଇଁକି ରଖିଥିଲି ଦିଅ ମା ଦିଅ ହଇରେ ମତେ ଗୋଟେ କଥା କହ ଏ ବାଗେଇକି ଖାଇବୁ ନହେଲେ ତଣ୍ଟିରେ ଲାଗିବ ଗାଁ ଗାଁ କରିକି ଜମା ଖାଇବୁନି ଚୋବେଇ ଚୋବେଇ ଭଲରେ ଖାଇବୁ ହେଲା ଆଚ୍ଛା ବାବାରେ ତୁ ଯଦି ଦୋକାନଟାକୁ ଛକ ଉପରକୁ ନେଇଯିବୁ ତାହେଲେ ମତେ ପାନ ଆଣିକି କିଏ ଦବ କହିଲୁ ମା ମୁଁ ନ ଆସି ପାରିଲେ କାହା ହାତରେ ପାନ 4 ଖଣ୍ଡ ପଠେଇ ପାରିବିନି କାହା ହାତରେ ଗୋଟେ ତୁ ପାନ ପଠେଇବୁ ଲାଗିଲାନି ଏଇଟା ସତରେ ଗାଲୁଆଟା କହୁଛି ଧୀରେ ଧୀରେ ଖା ରହ ପାଣି ଆଣିଛୁ ରହ ଆରେ ରହରେ ଧୀରେ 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 ଖା ଏ ନେ ପାଣି କଥା ମାନିଲେ ସିନା ହବ ବଡ ଲୋକମାନେ ସବୁବେଳେ ଠିକ କଥା କୁହନ୍ତି ବୁଝିଲୁ ମା ଆଉ ଖାଇପାରିବିନି ବୁଝିଲ ମା ପାନ କାହା ହାତରେ ପଠେଇଦେ ନା ତୁ କାହା ହାତରେ ପାନ ପଠେଇଦବୁ ତୋ ବାବୁ ପୁଣି ଦେଖିବେ କହିବେ କଣ ନା ତମାକୁ ହଉଛି କ୍ୟାନ୍ସରର କାରଣ ଆଉ ତମେ ସେଗୁଡାକ କାହିଁକି ଖାଉଛ ବାବୁ କାହିଁକି ଜାଣିବେ ମା ବାବୁ ଗଲା ପରେ ମୁଁ ତମ ପାଖକୁ ପାନ ପଠେଇଦେବିନି ତୁ ଭଲ କଥା କହୁଛୁ ଛକ ଉପରେ ନେଇକି ଦୋକାନଟାକୁ ରଖିବୁ ହଁ ଏଇଠି ସିନା ସାମ୍ନାରେ ଅଛୁ ବୋଲିକି ବାବୁ କେତେବେଳେ ଗଲେ କେତେବେଳେ ଆସିଲେ ତୁ ଜାଣିପାରୁଛୁ ଆଉ ମତେ ପାନଟା ଆଣିକି ଦେଇ ଦଉଛୁ ଆଉ ସେଠିକି ଗଲେ କେମିତି ଜାଣିବୁ ଜାଣିକି ଦବୁ ହସିଦେଲେ ଆଉ କଣ ଏ ମା ବାବୁ ଯୁଆଡେ ଗଲେ ବି ମୋ ଠାରୁ କପେ ଚା ଆଉ ସିଗାରେଟ ଟିଏ କଣ କହିଲୁ ନାଇଁ କଣ ତ ଗୋଟେ ତ ନାଇଁ ଆଉଥରେ କହ ନାଇଁ କହ ଆଉଥରେ କଣ ସିଗାରେଟ କଥା କହିଲୁ ନାଇଁ ବାବୁ ତୋ ପାଖରୁ ସିଗାରେଟ ଟାଣୁଛନ୍ତି ନାଇଁ ମା ମୋର ୟା କଥା ତା ଆଗରେ କି ତା କଥା ୟା ଆଗରେ କହିବା ଜମା ଅଭ୍ୟାସ ନାହିଁ ଆପଣ ମୋଠୁ 4 ଖଣ୍ଡ ପାନ ନଉଛନ୍ତି ମୁଁ କେବେ ବାବୁଙ୍କୁ ଏ କଥା କହିଛି ସିଏ ଯଦି ଏମିତି ଖଣ୍ଡ ଅଧେ ସିଗାରେଟ ମୋଠୁ ଟାଣିବେ ମୁଁ ଏ କଥା କେମିତି ଆପଣଙ୍କୁ କହିବି ଚୁପ ତୁ ବହୁତ କଥା କହୁଛୁ ହଇରେ ମୁଁ ପାନ ଟିକେ ଖାଉଛି ସେଇଟା ଅଲଗା କଥା ଆରେ ସିଗାରେଟ ସେ ଟାଣିବେ ମୁଁ କିଛି କହିବିନି ଆସନ୍ତୁ ଆଜି ତାଙ୍କର ଦିନକୁ ମୋର ଏଇଟା ମୋ ପେଟରେ ଲାତ ମାଇଲା ଭଳିଆ କଥା ହବ ତମେ ବାବୁଙ୍କୁ କିଛି କହିବନି ମୋ ମା ପରା କହିବିନି କାହିଁକି କହିବିନି ମତେ ଗୋଟେ କଥା ହବ ତୁ ବୁଝା ତୁ ବାବୁଙ୍କୁ ସିଗାରେଟ ଦଉଛୁ ଟାଣିବା ପାଇଁ କି ନାଇଁ ତୁ ତ ଦଉନୁ ବାବୁ ତ ଦୋକାନରୁ ଯାଇକି ଟାଣୁଛନ୍ତି ତୁ ତାଙ୍କୁ ଦଉଛୁ ପଇସା ବି ରଖୁଛୁ ବାବୁ ତ ଜଣିଏ ମଣିଷ ଯଦି ବାବୁ ସିଗାରେଟ ତୋ ଦୋକାନରୁ ନ ଟାଣିଲେ ତୋର ଏମିତି ଜଣେ ମଣିଷର ବେପାର ମାନ୍ଦା ହେଇଯିବ
एमती जणे जणे हेई मा कॉलोनी सारा लोक गलेनी जे आउ मो दुकान मुह मारू नांती काहेकि एई देखु नांती हम रमणी बाबू को कथा रमणी बाबू आरे मते कॉलोनी रे जे रहउछन रमणी बाबू हाँ हाँ ऑफिस रु फेरिला बेले हाँ सांगेरे गोटे छोटिया टिए नेकी आसन सेटा कोन नाली पानी मो मा नाली पानी ओ नाली पानी मा कहूची ऑफिस रु फेरिला बेले सेटा को नेकी आसीबे मो ठारू गोटे ठंडा किनिबे ताकू मिसाइबे 3 मिनिट रे टक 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 करी साथी तापरे पार्टी बासीबनी बोली कदली गोटे खाइबे नले पान दी खंड नेबे पार्टी आसीबनी हां अरे मद एबे कोन मासी आ आसुतंती काहेकि कोन हैला हां ताको मा दिने नुओ 100 टकिया नोट धरी मो पाखु धूप काठी न पाखु आसीले अच्छा अच्छा मो पाखरे खुचुरा नथिला मु कहली मा बापूकर बाकिया पैसा अछि रखी देबी की मा सुठु रागी गल अच्छा कहले होय रे सिए कोन बाकी करचंती मु कहली मा ठंडा पीथेले ना ठंडा ताकर एसोनो फुलिया देह सिए तोठु ठंडा पीले तापरे पुनी शीत दिनटा तापर तो तू गड़गड़ करके सब कथा गुड़ा गाई देथिबो नाई ममा किछि कहलु मोर पूरा या कथा ता आगे कि ता कथा या आगे कहबा जमा अभ्यास ठीक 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 खाली मा पाटिरु जहा खसी गला कोन बाबू ठंडा पियंतीनी मिसांती आबा तापरे जहा एई तो तमे बुझी पारु तबो रमणी बाबू बोलले ओ अच्छा धुना हां मा तते गोटे कथा पचारि हां मा अरे सत कहिबुटी हां मते मिछ कहिबु ना ना अच्छा तू मते जो पान चारि खंडा आनी के दउछु हां ताकू तू तो बाबू को केबे भी कहि नथिबु ना कहिनु ना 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 जानी कि मोर धुनाटा मोर भलो पुओटा केबे कहि न कोन हैला ए मा हां से दिन कोन गोटे नागुआ गराक कथा पडिथला जे तम कथा उठिला मो कथा उठिला नहीं मु किंतु फट किना कथा बदलै दैछि मा अच्छा मोर पूरा या कथा ता आगे कि ता कथा या आगे कहिबार अभ्यास ना बुझी पारुची ता कथा या कथा ता आगे तू केमिति कहू ना मु बुझी पारुची तो पान पैसा ने हैला नाइ मा थारु काली नेबी काली न हां नबु तो हां मा ताले आज नेक जा ध तो पान पैसा ध ध जा ए मा पुणी कोन हैला मोटे भाबीबनी जे मु या कथा ता आगे रे तो कथा या आगे जमा कर धन्य कहब ए पिला को आउ करी हबनी आको जाई के सुए तापरे जा
ମିଷ୍ଟର ଖାଲି ହାତରେ କଣ ଆସିଲ ସେ ପଛପଟେ ସେ ପ୍ୟାକେଟ ସବୁ କିଏ ଆଣିବ ତମେ ଆଣିଥିଲେ ହେଇନଥାନ୍ତା ନିଜେ ଯାଇକି ଆଣିକି ଆସ ମିଟୁ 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 ଏ ଇଏ ମିଠୁଟା ଏମିତି କଣ ଚିତ୍କାର କରୁଛି ବା ମିଟୁ ମିଟୁ ବୋଧେ ବହୁତ ଆଉ ଖାଇବାକୁ ଦେଇନାହାନ୍ତି ବୁଢ଼ୀ ଦେଖିକି ଆସ ମିଟୁ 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 କଣ ହେଲା ମୋ ମିଠୁର ମୋ ଗେଲୁ ମୋ ଧନ କଣ ହେଇଛି ମୋ ମିଠୁ କାଇଁ ପାଟି କରୁଛି କହିଲେ କହିଲେ ମୋ ମିଠୁକୁ ଖାଇବାକୁ ଦିଆ ହେଇନି ହଉ ମୋ ଧନକୁ ମୁଁ ଦେବି ଆଚ୍ଛା କହିଲୁ ତୁ ଖାଇବାରେ କଣ ଖାଇବୁ ଚାଉଳ ହଉ ତୋ ପାଇଁ ମୁଁ ଏବେ ଆଣୁଛି ଦେଖିଲ ତମ ବୋଉ ମୋ ପାଇଁ ମୋ ମିଠୁ ପାଇଁ ଖାଇବାକୁ ଦେଇନାହାନ୍ତି କଣ ହେଲା ବୋଉ ଖାଇବାକୁ ଦେଇନି ନା ମିଠୁକୁ ଖାଇବାକୁ ଦେଇନାହାନ୍ତି ବୋଉକୁ ମୁଁ କହିକି ଯାଇଥିଲି ମାନେ ସେ 100% ମିଟୁ ଖାଇବାକୁ ଦେଇଥିବ ମୋ ବୋଉ ସେମିତି ଭୁଲ କରିବନି ତାମାନେ ତମେ ମୋ କଥାକୁ ବିଶ୍ୱାସ କରୁନ ଠିକ ଅଛି ଯାଅ ତମ ବୋଉକୁ ଯାଇ ଟିକେ ପଚାର ପଚାରୁଛୁ ବୋଉ ସଞ୍ଜନା ବୋଉ ଶୋଇପଡୁଛି ତମ ବୋଉ ଯଦି ଶୋଇ ପଡ଼ିଥିଲେ ତାହେଲେ ତାକୁ ଉଠେଇକି ପଚାରିଲନି ଏଠି ମତେ କଣ ଆସି କହୁଛୁ ତା ଦେହଟା ଭଲ ନାହିଁ ସେ ରେଷ୍ଟ କରୁଛି ଉଠିକି ଆସୁ ତାପରେ ପଚାରିଲେ ହବନି ଗୋଟେ କାମ କର ତମେ ଯାଅ ସେ ମିଟୁକୁ ଖାଇବାକୁ ଦେଇକି ଚୁପ୍ କର ବାବା ଦିନ ସାରା ବସି ଶୋଉଛନ୍ତି ନହେଲେ ବସୁଛନ୍ତି ଏଇ ଛୋଟ ମୋଟ କାମ ବି କରିବେନି ସେଇ ତ ମୁଁ ମୋରି କରିବି ସତି ପାଚେର ବାବୁ ଆରେ କଣ ହେଇଛି ସଞ୍ଜନା ଏମିତି ରାଗିକି କାହିଁକି ଚାଲିଗଲା ବୋଉ ତୁ ମିଟୁକୁ ଖାଇବାକୁ ଦେଇନୁ କି ନାଇଁ ରେ ବାବା ମୁଁ ତ ଏ କଥା ପୁରାପୁରି ଭୁଲି ଯାଇଛି ରେ କଥା କଣ କି ତମେ ମାନେ ଗଲା ପରଠୁ ମୋ ଦେହଟା ଜମା ଭଲ ଲାଗିଲାନି ଏମିତି ଲାଗିଲା ଯେମିତି ଦେହରେ ମୋର ଜୀବନ ନାହିଁ ଯାଇକି ଘରଟା ଭିତରେ ଶୋଇ ପଡ଼ିଥିଲି ଯେ ଆଉ ହୋସ ନାହିଁ ତୁ ମତେ ଫୋନ୍ ଟା କରିଦେଇଥିଲେ ହେଇନଥାନ୍ତା ହଁ ହଁ ହେଇଥାନ୍ତା ଯେ ସବୁବେଳେ ତ ମୋ ଦେହ ଏମିତି ହେଉଛି ତା ଛଡ଼ା ଦେଖେ ତୁ ତ ଥରେ ଅଫିସରେ ଥିବୁ କାହିଁକି ତତେ ଏମିତି ହଇରାଣ କରିବି କହିଲୁ ସେଇଥିପାଇଁ କି କିଛି ଜଣେଇଦିନି ବୁଝିପାରିଲୁ ଏଇ ପଚାରିଲ ଓହୋ ବୋଉ ମୁଁ ତୋ କଥା କହୁନି ମ ମୁଁ ଆରେ କିଛି ନହେଲେ ମୁଁ ଲଞ୍ଚ ଟାଇମରେ ଆସିଥିଲେ ତ ମିଟୁକୁ ଖାଇବାକୁ ଦେଇ ପାରିଥାନ୍ତି ନା ତୁ କଣ ଜାଣିନୁ ସଞ୍ଜନା ମିଟୁକୁ କେତେ ଭଲ ପାଏ ମୁଁ ଏଇନେ କଣ କହିକି ତାକୁ ବୁଝେଇବି କହିଲୁ ହରେ ବାବା ମିଟୁକୁ ଖାଇବାକୁ ଦେଇନି ବୋଲି ନ କହି ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି ଏ କଥାଟା ମୋ ମୁଣ୍ଡରେ କାହିଁକି ବସିଲାନି କେଜାଣି ତମେ ମାନେ ସମସ୍ତେ ଭୁଲ କରିବ ଆଉ ଫଳ ଭୋଗିଲା ବେଳକୁ ମୁଁ ସଞ୍ଜନା ସଞ୍ଜନା କଣ ହେଲା କାହିଁକି ଏତେ ପାଟ କରୁଛ ଶୁଣେ ମିଟୁକୁ ଖାଇବାକୁ ଦେଲ ଦିଅନ୍ତୁନି ଆଉ କଣ ଉପାସ ରଖି ତାକୁ ମାରିବାକୁ ଛାଡ଼ି ଦିଅନ୍ତୁ ଏ ଘରେ ତ ସବୁ ସେଇଆ ହିଁ ଚାହୁଁଛନ୍ତି ରିପିଟ୍ ସଞ୍ଜନା ଆସ ଆମେ ବାହାରକୁ ଟିକେ ଯିବା ଡିନର କରିବାକୁ ତମେ କଣ ଏ ମୋଡ ଅଫରେ ମୁଁ ରୋଷେଇ ବେଶ କରି ତୁମକୁ ଖୁଆଇ ଦେଇଥାନ୍ତି ସରି ଡାର୍ଲିଂ ତମେ ଯାଅ ଫ୍ରେଶ ହେଇକି ଆସ ଗାଡ଼ିରେ ୱେଟ୍ କରୁଛି ଠିକ ଅଛି ବାସ୍ 3 ମିନିଟ୍ କଣ ହେଲା ତୋର ବି ମୋ ଉପରେ ରାଗ ଅଛି ନା କଣ ଖାଇବାକୁ କହିଦେଇ ଯାଇଥିଲା ଦବାକୁ ଦେଇନି ନା ତୁ ବି ବିରକ୍ତ ହଉଥିବୁ ହଁ ତୁ ବି ଗାଳି କର ମତେ ମୁଁ ଶୁଣିବି ଗାଳି କର ଯାହା କହିବୁ ତ ମୁଁ ମାରେ
उड़ी बोली खाली कहूता कि उड़ी की जा न रे जाऊन उड़ी की पळे जाता कि बहुत पहुंचली घरे हाँ तुम सब केतले पहुंचो हाँ ठीक अच्छे हाथ में अधघंटा समय अच्छे फ्रेश ठीक टाइम पहुंचली किंतु राति 10टा पूर्व फेरी आसबि अरे सांग फोन टा रखिले तो मुझे बाहरी फोन रख अच्छा मते आग टिके चाहिलो तमे एबे घर को फेरिलो हाँ एबे फेरिलो हाँ अच्छा पुणी कोठी बाहर को जीवो से प्रभाकर अमेरिका आसी हां आज राति भुवनेश्वर रहिबो काल सकाल सकाल बालेश्वर बाहर जीव तो सेति आमे सब सांग माने मे फेयर रे एकाठी हो बोली भाबिछु भाबिचो कौन हसी नहीं भाबिचो कहलो तो मे फेरे सबु सांग माने एकाठी हबो एटा निश्चित अरे बाबा सही एका कथा हां सुनो हां खाइबा पे तमे मते अपेक्षा करिवरे मु खाइ के आसीबी तमे खाइ न हां तमे खाइ नबो मते अपेक्षा करिवरे बारे लोको दिन रे खाइछि कि नहीं पचारि कि बुझु नांती कहउछन्ती कोन ना खाइबा पई अपेक्षा करिवनी तमे खाइ नबो बढ़िया भाग्य भाग्य सब नहीं नहीं मु मो निजको कहूची कहा को कहबे कांथ वाड़ आ निजको धन्य धन्य उफ सब तो ठीक ठाक तमे न कहिथिले भी मु तो मु गला बेले पचार के जाई था कहीं मो कथाटा बोधे तुमको शुभी गला अरे नहीं तुम कथा मु सुनी नहीं किंतु मोर अभ्यास जहाँ से है ना मु गला बेले पचार के जाई था तुम खाइछ कि नहीं को कौन खाइतलो ना अब तुम गोटे कथा कहबे हां कौन बसुन कौन कहती कहल मझे मझे जमती ये जमती जंत्रणा हुए हां हठात सेमती इतनी जंत्रणा है जे संभाली पारे सीधा घर भितर जाकि खटटारे जेमती गड़ी पड़ी मोर होश ना जान संजना कहीकि जाइला मिट्टू को खाइबा दवाई मुझे दे पारे बोली बहुत विरक्त है मो ऊपर तुम ऊपर क्या विरक्त है अरे मिठू कानी सी तो घर रखी ना सी बुझुनी ता कथा नहीं ना तुमको कहीं से दायित्व दो करूची कथा कौन कि सी दी जन जाक सका बाहर की पड़े गले तो मत कही दे जाते मिट्टू को खाइबा को दवाई मुझे पारे से विरक्त है से माने घरे नथिले ताल तो तुम दिन किछ खाइ नथिलो नहीं कौन दीटा रोषे करके खाई दी थांती जदि मो देहटा भल लगी था देह तो भल लगे कि पारे कि खाइनी मार खाइबा कथा न बुझी चढ़े खाइलानी भी विरक्त होचे नहीं संजना संजना अरे सुनो सुनो से माने कहीं घरे नहांती डिनर करिया पई कि बाहर को बाहरी गलेनी तमने घर तो राति भी रोषे ही रहथियो बड़ अजब लोक तुम एते कथा सेठी तुमको कोटा बुझौथिली कहलो सुनो सकाळू दी जण जाक बाहर की गले तापरे फेरिले संजना मिट्टू को खाइबा को देला मु मिट्टू को खाइबा को देई नथिली बोली तापरे पुणी दी जण जाक डिनर करिया पई बाहर गले बुझ पाइला तो रोसई केते बेले करिथांता सी ठीक अछि से मिठू लोक आज सब शब्द किछि सुबा जाउनी मु देखे से कोन करू एबे तो मिट्टू मिट्टू मामा केते डाकुथला कुआडे गला थिबो थिबो सेठी आई कौन करूची अछि टी हां अछि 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 हां अच्छा अच्छा कौन करूची काई ता सतरता पार्टी काहे की सुबुनी सोई पड़छि से तुम देखो सोई पड़ीची सुनो तमे गोटे काम करो नहीं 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 अब काम नहीं नहीं मु आ किछि काम करि परिबिनी एमिति तो देह भल लागुनी बोली दिन रे रोसई टिके करि पाइलिनी जे एते गाड़ी अरे बाबू तुमको मु किछि परिश्रम काम करियो कोन ए जूस सा पीकरी रेस्ट लियो फेरला बेले मु तुम पे खाइबा नै आसी हो हम पी देबी पियो न पी दो सुनो आ गोटे कथा काली सकाळू तमे मो सहित हॉस्पिटल जीव
ତମର ଥର ଚେକଅପ୍ ହବା ଦରକାର। ହଁ କଣ ହବ? କଣ ହବ? କାଲି ସକାଳେ ମୋ ସାଙ୍ଗରେ ତମେ ହସ୍ପିଟାଲ ଯିବ। ହଁ। ତମର ଥର ଚେକଅପ୍ ଦରକାର। ତମେ ଯୋଉ ମଣିଷ ସକାଳୁ ମତେ ହସ୍ପିଟାଲ ନେଇକି ଯିବା ପାଇଁ ତମ ପାଖରେ ସମୟ ହବଟି? ହଁ ତମେ ଆଉ ସେ ଟିପିକାଲ ସ୍ତ୍ରୀ ଲୋକମାନଙ୍କ ଭଳି ହୁଅନି। ସତ କଥା କହିଲେ ଟିପିକାଲ ସ୍ତ୍ରୀ ଲୋକମାନଙ୍କ ପରି ହୁଅନି। ଏ ଦୁନିଆରେ ସବୁ ସ୍ତ୍ରୀ ମାନଙ୍କର ଗୋଟିଏ କମ୍ପ୍ଲେନ, ସେମାନଙ୍କ ସ୍ୱାମୀ ମାନେ ତାଙ୍କ ସମୟ ଦିଅନ୍ତି। ସତ କଥା ତ, ଟିକେ ବି ମିଛ ନାହିଁ। ଆରେ ବାବା, ସତ ମିଛ ପରେ ବୁଝିବ। ଆଗ ଜୁସ୍ ଟା ପିଅ, ରେଷ୍ଟ ନିଅ। ମୁଁ ଆସୁଛି, ଆସିଲା ବେଳେ ତମ ପାଇଁ ଖାଇବା ବି ନେଇ ଆସିବି। ହଉ ହଉ ହଉ, ଭଲ। ଓହ ଆଉ ହବନି। ଚକ୍ର ମୋର ଆସରା ଖରା ବରଷକୁ ଆହି ମୋର ଦେଉଳ ମା। ହଁ ଆରେ ତୁ କଣ ଏ ଅବେଳରେ? ଏ ମା, ହଁ ବାବୁ ଏ କଦଳୀ ଦିଟା ଦେଲେ, କହିଲେ ଖାଇଦିଅ। ହଁ ହଁ ଆକୁ ଏବେ ଖାଇବି? କହିଲେ ତ। ଆରେ ଏବେ ପୁରା ଧୁନା ମୁଁ ଜୁସ୍ ପିଇଲେ, ଏବେ ପୁଣି କଣ ଆକୁ ଖାଇବି? ନାଇଁ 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 ନାଇଁ, ମୁଁ ଖାଇବିନି, ଦେ ଥୋଇଦେବି। ନାଇଁ ମା, ତମେ କଦଳୀ ଖାଇଦିଅ, ନହେଲେ ବାବୁ ମୋ ଉପରେ ବିରକ୍ତ ହେବେ। ଏଇ ଏବେ ବୁଝିପାରିଲି କଣ? ତୋ ବାବୁ କଦଳୀ କାହିଁକି ଦେଇଛନ୍ତି। କାହିଁକି? ହଁ, ରାତିରେ ଫେରିବା ଡେରି ହବ ତ, ସେଇଥିପାଇଁ କଦଳୀ ଦିଟା ତୋ ହାତରେ ପଠେଇ ଦେଇଛନ୍ତି। ଆଚ୍ଛା ମତେ କହ, ମୁଁ ଖାଇବିନି, ଯଦି ବିରକ୍ତ ହେବେ ମୋ ଉପରେ ବିରକ୍ତ ହେବେ, ତୋ ଉପରେ କାହିଁ ବିରକ୍ତ ହେବେ? ହଁ କହ। ହଁ, ବାବୁ ତମ ଉପରେ କେବେ ବିରକ୍ତ ହୁଅନ୍ତି ମା? ନାଇଁ ଆଉ। କିନ୍ତୁ ମା, ମୋ ବାପା କିନ୍ତୁ ଓଲଟା। ଯାଉଣୁ ଆସୁଣୁ ମୋ ବୋଉକୁ ଶୁଣଉ, ଦୋଷ ନଥିଲେ ବି ତାଙ୍କ ଉପରେ ଦୋଷ ଲଦୁଥିଲେ। ହଇରେ ହଇରେ, ମତେ ଗୋଟେ କଥା କହ, ତୋ ବାପାଙ୍କୁ ତୁ ଦୋଷ ଦଉଛୁ? ଦୋଷ ଦଉନି ମା, ଖାଲି ବାପାଙ୍କ ବିଷୟରେ ତୁମକୁ ଜଣଉଛି। ଦେଖ, ଓ ନିଜ ନିଜର ଭଲ ପାଇବାକୁ କିଏ କୋଉ ପଟେ ଦେଖେଇବାକୁ ଚେଷ୍ଟା କରେ, ସେମିତି ଏଇଟା ହୁଏତ ତୋ ବାପାଙ୍କର ତୋ ମାଙ୍କ ପ୍ରତି ଭଲ ପାଇବା ହେଇଥିବ। ଆଉ ଏ ମା, କଣ ହେଲା ପୁଣି? ଗୋଟେ କଥା କହିବି, ହୁଁ ବାବୁ କଣ ତମକୁ ଭଲ ପାଇ ବାହା ହେଇଥିଲେ? ହଁ ଗୋଟେ ଗୋଟେ ପ୍ରଶ୍ନ ତ ତୁ ପଚାରୁଛୁ ଧୁନା। ନାଇଁ ରେ, ବାହା ହେଇକି ଭଲ ପାଇଥିଲେ। କାହିଁକି ନା ସେଟା ତମ ଜମାନା ନଥିଲା ନା, ଆମ ଜମାନା ଥିଲା। ଆଉ ଆମ ଜମାନାରେ ମନର କଥା ଓଠକୁ ବି ଆସୁନଥିଲା। ଏବେ କିନ୍ତୁ ମା ଓଲଟା, ବାହାଘର ଆଗରୁ ପୁଅ ଝିଅ କହୁଛନ୍ତି ଆମେ ପରସ୍ପରକୁ ଜାଣି। ହଁ, ମୋ ମତରେ ଏଇଟା ବି ଠିକ କଥା, କାହିଁକିନା ସମୟ ବଦଳୁଛି, ଯୁଗ ବଦଳିବ, ତେଣୁ ଏଥିରେ କିଛି ଭୁଲ ନାହିଁ। ଭୁଲ ନୁହଁ କେମିତି ମା? ନାଇଁ ନାଇଁ, ଭୁଲ କେମିତି ନୁହଁ? ଯଦି ଭୁଲ ନୁହଁ, ତାର ବିବାହର କିଛି ଦିନ ପରେ ପରସ୍ପର ଛାଡ଼ପତ୍ର କେମିତି ହଉଛି? ପୁଅ ଘର ଆଗରେ ଝିଅ ଧାରଣା ଦେବାର ଖବର କାଗଜରେ କାହିଁକି ବାହାରୁଛି? ଏ ମା, ଏଗୁଡ଼ା ସବୁ ଲୋକ ହସା କଥା ନୁହଁ। ଠିକ ଠିକ ଠିକ। ହେ ଧୁନା, ତୁ ଏଠି ମୋ ସାଙ୍ଗରେ ଗପୁଛୁ, ସେପଟେ ତ ଦୋକାନ ଭିତରେ କିଏ ପଶିକି ସବୁ ଚୋରି ଚାରି କରିକି ନେଇଯିବ। ନାଇଁ ମା, ଆଉ ଦୋକାନ ପଛପଟେ ରମଣୀ ବାବୁ। ହଇରେ, ସେ ରମଣୀ ବାବୁଙ୍କର ଏଇଟା ଅଛି, ପୁଣି ଇଏ ବି ଅଛି। ଏଇ ଯୋଉ ପର୍ସ ଲେଖା ପାଉଡର ବି ଅଛି। ଏ ମା, ମିଠୁ ପାଟି ଆଜି କଣ ଶୁଭିଲାନି? ସେ ଶୋଇ ପଡିଛି, ତ ବାବୁ କହୁଥିଲେ। ଶୋଇ ପଡିଛି ନା? ମୁଁ ସେଇଆ ଭାବୁଛି, ମୁଁ ଆସିଲା ବେଳେ କାହିଁକି ଚିଲେଇଲାନି ଆଉ। ଶୋଉ ଶୋଉ ମା,
ये माँ तमे कदलीटा खाइलो मु जीवी तेरे से दुकान काम अछि अच्छा ए कदली खाइबा कथाटा कहबा पाई कि तू ए पर्यंत एतिकी पेखना चलेइछु नाई थरे कहली मते भोक नाई मु एबे कदली खाइबिनी ए माँ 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 मो कथा टिके सुन कदलीटा खाइ दियो नले बाबू मो ऊपर विरक्त हेबे हे धुना मते एबे भोक नाई रे नाई मामा खाइबिनी माँ तुमको मोर आन माँ तुम खाइलो हां गोटे खाइदेबी गोटे नुह माँ तुमको दीटा जाक खाइबा को पड़िबो तुम जानिछो माँ मो बो भी राति रे न खाइबा पई एमती केते पेखना का हेले मु के छाड़ीबा पिला ताकू न खुआई जम्मा छाड़े एमती दिने समय थिला मो सूर्य मु न खाउथिले चोर जबरदस्त करी मते खुआई दउथिले हेले एबे मो कथा बुझिबा पाई ता पाखे टिके हेले भी समय नहीं ए माँ हाँ समय कथा कहलारू मोर मन पड़ी गला दुकान बंद करबा परे मो बहु संगे मु घंटा ए कथा हुए माँ तमे कदली खाइलो मु जीवी मु खाई देबी माँ माँ खाओ टिके खाओ माँ माँ खंडे खाओ ए माँ बुझाउछि हाँ ए माँ गला बेले गोटे कथा कहिकी जीवी तोर आउरी कथा अछि हाँ ये आमे बंचिबा पई खाउचे ना खाइबा पई बचुचे आमे बंचिबा पई बचुचे का खाइबा पई बचुचे को को तू एडे जोरे जोरे कहल माने स्पीड रे कहल केमिति बुझिबे माँ आमे खाइबा पई बंचुचे ना बंचिबा पई खाउचे यार उत्तर मते काली दबो माँ मु जाए तेरे रमणी बाबू व्यस्त होते सतरे भाईयाटा केते बेले जे कोन कहूची ओहो राति हेलानी ए पर्यंत बाबूंकर फेरिबार ना गंध नाही ये पिला दीटा भी ए पर्यंत फेरिलेनी घरटा भितर एकुटिया ए मिट्टू को भी कौन लगे सोई पड़ी सब माँ माँ ओह नाई म सेठी बसिले भल लागिबो आउ जे कि टिके बसिबो पड़िबो ओह एठी बसिबी आउ जे कि टिके बसिले भल लागिबो टाकू ओहो उफ की शांति प्रभु हे ओ ओह Wait, Sanjana. Wait. Look. It was. Okay. I'm so sorry, darling. It's okay. मोरी पाखे बस अच्छा सोचो तुम्हें गोटे कथा मार्क करছো
yourself, Sanjana. अरे बाबा फ्लोरे कोण ଦି ତିନିଟା ଷ୍ଟେପ ତା ସାଥିରେ ନାଚିଦେଲି ତାପରେ କୋଣ ମୁଁ ତୋର गर्लफ्रेंड ବନିଗଲି Leave it, darling. रात बहुत हेलाଣି जाओ तुम रेस्ट करो ମୁଁ ଏବେ ରେଷ୍ଟ ନେବି ମୋଡ଼ ଅଛି ମାନେ ମୁଁ ମିଠୁ ସହ ଗପିବି ଏମିତିରେ ବି ଆଜି ଦିନ ସାରା ମୁଁ ମିଠୁ ସହ ଗପିନି तुम जाओ देखे दूसरी नौसरी कौन कुछ वो नहीं जी ମୁଁ ନେଇଯିବି ओ देखो वो तू कौन है ନା तू नौसरी के ठीक है बसु सॉरी बाबू सॉरी आई एम सॉरी ଟିକେ ସାଙ୍ଗମାନଙ୍କ ସହିତ ଡ୍ରିଙ୍କ କରିଦେଲି ଓ କେତେ ସମୟ ହେଲାଣି କିରେ ବାବା 12:30 ଓହୋ ହେଲେ ତ ବାପାଙ୍କୁ ଅପେକ୍ଷା କରିଛି ପରା ଏ ପର୍ଯ୍ୟନ୍ତ ଫେରିନାହାନ୍ତି ସୂର୍ଯ୍ୟ ଏଠିକି ଆସ କଣ ହେଲା ଆରେ ବାବା ତମେ ଏଠିକି ଆସ ଯା ଯା ସୂର୍ଯ୍ୟ ଆସ ଜଲ୍ଦି କଣ ହେଲା ସଞ୍ଜନା ମିଠୁ ପଛରେ ନାହିଁ କଣ ହେଲା ମିଠୁ ମିଠୁ ପହଞ୍ଚିଲେ ନାହିଁ ମାନେ ତମେ ତାକୁ ଖାଇବାକୁ ଦେଇ କଣ ଖୋଲା ଛାଡ଼ି ଦେଇଥିଲ ଇମ୍ପସିବଲ୍ ମୋର ଠିକ ମନେ ଅଛି ଖାଇବା ଦେଶରେ ମୁଁ ତ ଗେଟଟା ବନ୍ଦ କରିଥିଲି ହେଲେ ଏବେ ଦେଖୁ ସେଟା ଖୋଲା ଅଛି ଆରେ ଏମିତି କେମିତି ହବ ସେ କଥା ତ ମୁଁ ପଚାରୁଛି ମିଠୁ କଣ ନିଜେ ତା ଦ୍ୱାର ଖୋଲି ଦେଇ ଚାଲିଛି ଯେ ଚାଲିଛୁ ମାନେ କେହି ଜଣେ ଜାଣିଛି ତା ଦ୍ୱାର ତାକୁ ଖୋଲି ଦେଇଛି ଇଏ କାହିଁକି ତା ଦୁଆର ଖୋଲିବ ମୁଁ କିଛି ବୁଝିପାରୁନି ଆପଣ ସାପ ଉଡ଼ିଗଲା ମୁଁ ଭାବୁଛି କଣ ଆଇ ଏମ୍ ସିଓର ବୋଉ ତାକୁ ଖୋଲି ଦେଇଛି ମୁଁ କାହିଁକି ଏମିତି କରିବ ସକାଳେ ଖାଇବାକୁ ଦେଇନଥିଲି ଦୀପ ତ ଶୁଣେଇ ଦେଇଥିଲି ନା ସେଇ କିନ୍ତୁ ମୁଁ ଛାଡ଼ିବି ମିଠୁ ଏ ଘରୁ ଯାଇଛି ଏ ଘରେ କେହି ବି ରହିବେନି ମାରେ ସତରେ ଏ ବିଷୟରେ ମୁଁ କିଛି ଜାଣିନି ରେ ମା କହିବାକୁ ତ ଆପଣଙ୍କର ସାହସ ତାହେଲେ ଗଲତି ଆପଣ କଲେ କାହିଁକି ମତେ ମତେ ତ ବିଶ୍ୱାସ କରୁଥିଲି ହେଲେ ଏବେ ଆଉ ସୁଖପକ୍ଷକୁ ଘରେ ରଖନ୍ତିନି ବୋଲି ଆପଣଙ୍କ ମତେ 10 ଥର କହିଲେ ଯେତେବେଳେ ମୁଁ ଆପଣଙ୍କ କଥାକୁ ନ ମାନିବି ଆପଣ ତାକୁ ଖୋଲିକି ଉଡେଇ ବାବୁ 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 ଶୁଣୁଛୁ ସଞ୍ଜନା କଣ କହୁଛି ଆରେ ବାବୁ ତୁ ତ ଟିକେ ତାକୁ ବୁଝା ମୁଁ ସେମିତି କରିନି ରେ ବାବୁ ବୁଝା ଟିକେ ତାକୁ କଣ ବୁଝେଇବି ନାଇଁ କଣଟା ବୁଝେଇବି ସଞ୍ଜନା ତ କିଛି ଭୁଲ କହୁନି ନା ଯଦି ବାପା ଆସନ୍ତୁ କିଛି ଗୋଟେ ଫଇସଲା ହବ କଣ ହେଇଛି ଏତେ ପାଟି ତ ଲଗେଇ ବାହାର ଗୁଳି ଶୁଣା ଯାଉଛି କଣ ହେଇଛି ସୂର୍ଯ୍ୟ କଣ ହେଇଛି ମତେ କହ ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରୁଥିଲୁ କଣ ପାଇଁ ସତ କଥା ହେଲା ଆମେ ଦି ଜଣ ଆଉ ବୋଉ ସହିତ ଆଡଜଷ୍ଟ କରି ରହିପାରିବୁନି ବାବୁ ବାବୁ ତୁ ଏମିତି କଣ କହୁଛୁ ବାବୁ ପଡ଼ିଯିବ ବାବୁ ମୋ ସହିତ ଆଜ କିଏ କରୁଛି ତୁ
ନା ସଞ୍ଜନା ଅଫକୋର୍ସ ଆମେ ଦି ଜଣ ତମେ କୋଉ ଘରେ ରହୁଛ ଯେ କୋଉ କଥା ଜାଣିବ ତା ଛଡା ସଞ୍ଜନା ମୋର ଏଇ ଛୋଟ ମୋଟ କମ୍ପ୍ଲେନ କରିବାକୁ ଭଲ ପାଏ ଏବେ କାହିଁକି ସେ କଥା ହଉଛି ଆକ୍ଚୁଆଲି ବାପା ତମେ ରୁହ ମୁଁ ଚାହାତରେ ଘରେ ଆପଣଙ୍କର ଜଣକରେ ହଉ ବା ଅଜଣକରେ ଚାଲିଥିବ ଚାଲି ହେଲେ ଆଜି ସବୁର ସୀମା ଟପିଗଲା ବୋଉ ପହଞ୍ଚିଲେ ମୋ ମିଠୁକୁ ଉଡେଇ ଦେଇଛୁ ଛୁଆଟା ଯଦି ଉଡି ଯାଇଛି ଆଉ ଗୋଟେ ଛୁଆ ଆଣିକି ଘରେ ରଖାଯାଇପାରେ ଏଥିରେ ତୁମେ ଖବର କଣ ଅଛି କଣ ଆପଣ କହୁଛନ୍ତି ଆପଣ ସେ କଥା ନିଜେ ଜାଣିପାରୁଛନ୍ତି ତ? ସେ ମିଠୁ ଏପଟକୁ ଆସିଲେ ମୋ ବୋଉ ତାକୁ ମୋ ସାଙ୍ଗରେ ପଠେଇ ତା ସହିତ ମୋର ଏତେ ଆଟାଚମେଣ୍ଟ ଦରକାର ପଡ଼ିଲେ ମୁଁ ସୂର୍ଯ୍ୟକୁ ବି ଛାଡ଼ି ଦେଇପାରେ ହେଲେ ମିଠୁକୁ ନୁହଁ ହେଲେ ବିଲକୁଲ ତ ଉଡି ଯାଇ ସାରିଛି ଯଦି ସେ ଉଡ଼ିକି ଯାଇ ସାରିଛି ତାହେଲେ ବହୁତ ଲୋକ ଏଠୁ ଯିବେ ସଞ୍ଜନା କାହାକୁ କଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ ଆଉ କାହାକୁ ଇଶାରା କରି କହୁଛୁ ଏ କଥା ତୁ ନିଜେ ଜାଣିପାରୁଛୁ ଏମିତି ଚୁପ୍ ହେଇ ଖୁଡ଼ିଟା କରି ଛିଡ଼ା ହେଇଛ କାହିଁକି କହୁନ ବାପା ବାପା ମୁଁ ଭାବୁଛି ଏଇ ଅଶାନ୍ତି ଭିତରେ ଆମମାନେ ଅଲଗା ହେଇଯିବାଟା ଭଲ ହବ ସେଠି ତମେ ବୋଉକୁ ନେଇ ବାହାରକୁ ଚାଲିଯାଅ ବୋଉ ବି ଶାନ୍ତିରେ ରହିବ ଆଉ ଏଠି ସଞ୍ଜନା ଓ କଥାଟା ତାହେଲେ ଏଠି ହଁ ମୁଁ କହିବି ଏମିତି କଣ କହୁଛ ଆଉ କଣ କିଛି କହିବ କଣ କହିଲୁ ଆଉ ଥରେ କହ ପ୍ଲିଜ କଥା କହି ମୁଁ କହୁଛି ଶୁଣନ୍ତୁ ଏ ଘର ଛାଡ଼ି ଆପଣ ଦି ଜଣ ଯାଆନ୍ତୁ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ବେଶ ଆସ ବାପା ସଞ୍ଜନା ଠିକ କହୁଛି ତୋର କେତେ ସେ ମା ମୁଁ ସେ କଥା ଜାଣି ହେଲେ ସିଏ ମୋ ଧର୍ମପତ୍ନୀ ମୋ ଜୀବନ ସାଥୀ ତାକୁ ଅପମାନ ଦବା ପରେ ଏ ଘରେ ଗୋଟାଏ ଛାତ ତଳେ ଆମେ ସମସ୍ତେ ଏକାଠି ରହିବାଟା ଆମକୁ ଏ ଘରୁ ବାହାରି ଯିବାକୁ କହୁଛୁ ନା ଏ ଘର ମୁଁ ବନେଇଛି ଗୋଟେ ଇଟା ହେଲେ ତୁ ଏଇ ଘରେ ରହିଛୁ ସ୍ତ୍ରୀ ଆଉ ଏକଥା ବି ଜାଣିଥା ଏ ଘରଟା ତୋ ମା ନାଁରେ ଅଛି ସେ ଏ ଘରର ମାଲିକା ଲ୍ୟାଣ୍ଡ ରେଡି ବାହାର କରିଦବା କଥାଟା ଭାବୁଛି ତୁ ମୋତେ ଭୁଲରେ କହିବି କିନ୍ତୁ ସେ କଥା କହିବା ପରେ ଏ ଘରେ ରହିବାର ଅଧିକାର ଘରେ ବସୁଛୁ ବାପା ଚାଲ ଦିନ ସାରା ତମେ କିଛି ଖାଇନ ଆଗ ଖାଇନ ଆସ ତମର ଆଗ ଖାଇବାଟା ଜରୁରୀ ଆସ ଶୁଭୁଛି ଆସ ଖାଇଯା ହେଲେ ତମେ ଏଇ ଶୁଭୁଛି କି
ହାଣି ଦଉଛ ଆଖିରେ ହାଣି ଦଉଛ ଏ ମା କଣ ହେଲା? ଆଉ ଭିତରେ କିଛି ଜିନିଷ ନାହିଁ ତ? ନାଇଁ ନାଇଁ, ସେଇଠି ଯେତିକି ଅଛି ତାକୁ ନେଇକି ଯା। ହଁ ସଇଲା ସଇଲା ମା। ମା ସାନ ବାବୁ କହିଲେ ଭିତରେ ଆଉ କଣ ଅଛି ନେଇଯିବା ପାଇଁ। ଆରେ ହଁ ହଁ ହଁ, ରହ ରହ ରହ। এটা নেকি স্যার? ହଁ ଦିଅ। ଇଏ ମା কোন হলা? ଇଏ କୁଆଡେ ବୁଲିବାକୁ ଯାଉଛ କି? আরে না না, ইয়াঙ্কর কমেন্ট পটরে হয়ে গেল না, সেটিকে আমি সেভ করছি। তো গলো যা। ହଁ ଆଉ କିଛି ନାହିଁ ତ? হ্যাঁ হ্যাঁ হ্যাঁ, গলো গলো, সে পঞ্জিরটাকে নিয়ে আসিব যা। ଏଇ ଦେଖିଲ ଅସଲ ଜିନିଷଟା ତମର ଛାଡି ଯାଇଛ। ମା ମା ওহো, ମା কোন হলা? ଇଏ ମା ଏଥିରେ ମିଠୁ କାଇଁ? পড়েলা। ତାକୁ ବି କଣ ସରକାରୀ କ୍ୱାର୍ଟର ମିଳିଗଲା କି? কোন হইলো? ଏ ନାଇଁ ନାଇଁ ମୁଁ ଗଲା ଆଇଲା ବେଳେ ଚିଲାଏ ତ ଧୁନା ଆଇଲା ଧୁନା ପଳେଇଲା ବୋଲି ମତେ ତ ଆଜି ଆଶ୍ଚର୍ଯ୍ୟ ଲାଗିଲା। ବୁଝିଲ ମା ବଡ ନିମକ ହାରାମେ ପକ୍ଷୀ ଗୁଡା ଘରରେ ଖାଇ ପଡିଥିବେ ଦୁଆର ବନ୍ଦ ଥିବା ଯାଏ। ଯୋଉଦିନ ତମେ ଟିକେ ଦୁଆର ଖୋଲା କରିବ କିନା ଉଡିଯିବେ। হ্যাঁ, তো এতে ভাষণ দেনি, চালে। ହଁ ଚାଲ ମା ଚାଲ ଚାଲ। ଏ ମା ଗୋଟେ କଥା କହିବି। কোন শীঘ্র কর, ইয়ে পুଣି কারে রই বিরক্তি হেবে। ବାପୁ ମାଙ୍କୁ ବି ସାଙ୍ଗରେ ନେଇଯାଉନ। তোকে তো বেশি চিন্তা করছিস দেখুছি। চকুড়ি খাইবে লোক চকুড়ি খায়, এটাও বিন্ধ গণে। ସେ ବିନ୍ଧ ପରା କଣ ଗଣା ସଇଲାଣି। ମା